ଭଗବାନ ମଣିଷ ଶରୀରକୁ ଏପରି ବନାଇଛନ୍ତି କି ଏହାକୁ ଥକାପଣ, ଯନ୍ତ୍ରଣା, ଶୋଇବା ଏବଂ ଉଠିବା ଭଳି ଅନେକ ଜିନିଷ ଅନୁଭବ ହୋଇଥାଏ। ଯଦି ଆମେ ଖାଇବା ଉପରକୁ ଆସିବା, ତାହେଲେ ମଣିଷକୁ ସମୟକୁ ସମୟ ଭୋକ ଲାଗିଥାଏ ଓ ସେଥିପାଇଁ ତାକୁ ଖାଦ୍ୟ ଖାଇବାକୁ ପଡ଼ିଥାଏ। କିନ୍ତୁ ଥରେ ଭାବନ୍ତୁ ତ, ଯଦି ଆପଣଙ୍କୁ ଖାଇବା ବଦଳରେ ଇଲେକ୍ଟ୍ରିକ୍ କରେଣ୍ଟ ଦିଆଯାଏ, ତାହେଲେ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ। ଜାଣନ୍ତୁ ଏହା କହିବା ପଛରେ କାରଣ। ଷ୍ଟେନଫୋର୍ଡ ବିଶ୍ୱବିଦ୍ୟାଳୟର ଗବେଷକମାନେ ଏଭଳି ଏକ ଚିପ୍ ଉଦ୍ଭାବନ କରିଛନ୍ତି, ଯାହାଦ୍ୱାରା ମଣିଷକୁ ଭୋକ ଲାଗିବା ମାତ୍ରେ ହିଁ ଏହି ଚିପ୍ ଇଲେକ୍ଟ୍ରିକ୍ କରେଣ୍ଟ ଦେଇ ନିଜର ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ଗବେଷଣା ସମୟରେ ଏହାକୁ 6 ଜଣ ଲୋକଙ୍କଠାରେ ପରୀକ୍ଷା କରାଯାଇଥିଲା ଏବଂ ଦେଖାଗଲା ଯେ ଖାଦ୍ୟ ବିଷୟରେ ଭାବିବା ମାତ୍ରେ ହିଁ ଏହା ହାଲକା ଭାବେ ଇଲେକ୍ଟ୍ରିକ୍ କରେଣ୍ଟ ଦେଉଛି। ଏହା ସହିତ ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଏହି ଚିପ୍ କେବଳ ସେହି ଲୋକମାନଙ୍କ ପାଇଁ ଯେଉଁମାନେ ମୋଟାପଣକୁ ନେଇ ଚିନ୍ତିତ ଅଛନ୍ତି। ପ୍ରଥମେ ଏହାକୁ ବାତ ଓ ଅଚେତ ହୋଇଯାଉଥିବା ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ ବିକଶିତ କରାଯାଇଥିଲା। ଏହି ମାଇକ୍ରୋଚିପ୍କୁ ଏକ ପ୍ରତିକ୍ରିୟାଶୀଳ ନ୍ୟୁରୋ ଷ୍ଟିମ୍ୟୁଲେସନ୍ ସିଷ୍ଟମ୍ ବୋଲି କୁହାଯାଇଥାଏ। ରୋଗୀର ପ୍ରାଥମିକ ଲକ୍ଷଣକୁ ଚିହ୍ନଟ କରିବା ଏବଂ ଏକ ଛୋଟ ବିଦ୍ୟୁତ୍ ଉତ୍ତେଜନା ଦ୍ୱାରା ରୋଗୀର ବାତ ବା ଅଚେତପଣକୁ ରୋକିବା ପାଇଁ ଏହାକୁ ଉଦ୍ଭାବନ କରାଯାଇଥିଲା। ଏହି ଚିପ୍କୁ ପୂର୍ବରୁ ମୂଷାମାନଙ୍କଠାରେ ମଧ୍ୟ ପରୀକ୍ଷା କରାଯାଇସାରିଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।